କରିବା ଦହି ବାଇଗଣ। ବାଇଗଣକୁ ମୁଁ ଛୋଟ ଛୋଟ କରି କାଟିକି ଆପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ ଗୋଳେଇକି କିଛି ସମୟ ୟାକୁ ରଖିଦେଇଥିଲି। ବର୍ତ୍ତମାନ ଆମେ କଡ଼େଇ ବସେଇବା। କଡ଼େଇକୁ ଟିକେ ଗରମ ହେବାକୁ କଡ଼େଇ ଗରମ ହେଲେ କିଛି ତେଲ ପକାଇବା। ତେଲ ତାତି ଆସିଲାଣି, ଆମେ ବାଇଗଣ ଟିକେ ପକାଇଦେବା। ଏହିପରି ଭାବରେ ଆମେ ତାକୁ ପକାଇବା। ଏହିପରି ଭାବରେ ଆମେ ଘୋଡ଼େଇ ଦେବା। ତେଲ ଛାଣିଟା ଏହିପରି ଭାବରେ ଆମେ ଓଲଟେଇ ଦେବା। ଯେହେତୁ ମୋର ପତଳା କଡ଼େଇଟା ଟିକେ ପୋଡ଼ିଗଲାଣି, ଆଡ଼ଜଷ୍ଟ କରିଦେବା। ଏମିତି କାଢ଼ିକି ଆମେ ତାକୁ ଏଥିରେ ଗୋଟେ ପାତ୍ରରେ କାଢ଼ିଦେବା। ଏହିପରି ଭାବରେ ତାକୁ ଭାଜିବା। ବର୍ତ୍ତମାନ କଡ଼େଇ ବସେଇକି ତା ଦେହରେ ପଞ୍ଚ ଫୁଟଣ ପକାଇବା। ଏହିପରି ପକାଇବା। କିଛି ସମୟ ଗଲେ ଟିକେ ନାକୁ ଫୁଟିଗଲା ଭୃଷଙ୍ଗ ପତ୍ର ପକାଇବା। ଆମ୍ବକୁ ସ୍ୱାଦ ପକାଇବା। ବର୍ତ୍ତମାନ ଏହିପରି ବାଇଗଣକୁ ଆମେ ଏଥିରେ ପକାଇବା। ତାପରେ ଟିକେ ଏପଟ ସେପଟ ଫୁଟଣ ଦେଇକି ତାକୁ ମିକ୍ସ କରିଦେବା। ତାପରେ ଏହି ପାତ୍ରକୁ ଆମେ କାଢ଼ିଦେବା। ଦହିରେ ମୁଁ କିଛି ଲୁଣ ଆଉ ଚିନି ତାକୁ ମିକ୍ସ କରିକି ରଖିଦେଇଥିଲି। ଏପରେ ଆମେ ବାଇଗଣକୁ ଦହିରେ ପକାଇବା। ବର୍ତ୍ତମାନ ଏହି ଦହିକୁ ବାଇଗଣରେ ମିଶାଇବା। ଏବେ ଆମର ପ୍ରସ୍ତୁତ ହୋଇଗଲା ସୁଆଦିଆ ଦହି ବାଇଗଣ।